ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅଧୀନରେ କରଡ଼ାପାଳ ଗାଁ ଅବସ୍ଥିତ। କରଡ଼ାପାଳ ଗାଁରେ 70ଟି ପରିବାର ରୁହନ୍ତି। ଏ 70ଟି ପରିବାରଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି ଜଙ୍ଗଲଜାତ ଦ୍ରବ୍ୟ କେନ୍ଦୁପତ୍ର ଏବଂ ଚାଷ ଉପରେ। ତ 2 ବର୍ଷ ହେଲା କେନ୍ଦୁପତ୍ର ବିକ୍ରି ନହେବାରୁ ଗାଁରେ ଶମ୍ଭୁ ପ୍ରସାଦ ବିଶ୍ୱାଳଙ୍କ ସମେତ 70ଟି ପରିବାର ଅଭାବ ଭିତରେ ଗତି କରୁଛନ୍ତି। ଚାଷ ଜମି କିଛି କିଛି କହୁ, ଆଉ ମୁଖ୍ୟ ହେଉଛି ପତ୍ର। କେନ୍ଦୁପତ୍ର ଖରାରେ ଦିନେ ତୁଳିକିରି ଖଡ଼ିରେ ଆମେ ଦେଉ, ହେଲେ କିନ୍ତୁ ପତ୍ର ଆମର ଆଟ ଗୁଡ଼ାକ ସବୁ ରହିଯାଏ, ଆଉ ସେ 10-15 ଦିନ ତୁଲାଲା ପରେ ବନ୍ଦ କରିଦେଉ। ଆଉ ଯାହା ବାକି ରହେ ପୁଣି ଫୋଡ଼ି ବନ୍ଦ ହେଲା ପରେ ଆମେ ଘରେ ତୁଳି ତାକୁ ଫେର ଶୁଖାଉ। ତାପରେ ଜେଲ୍ ପତ୍ର ହିସାବରେ ଗଭର୍ଣ୍ଣମେଣ୍ଟ ତାକୁ ନିଏ, ହେଲେ ଅନ୍ୟ ବର୍ଷ ନିଏ, ଏ ବର୍ଷ ଜେଲ୍ ପତ୍ର ସେ ଟୋଟାଲି ନେଲା ନାହିଁ। ଆମ ଗାଁରେ ପ୍ରାୟ 70-80 ଘର ଅଛନ୍ତି ପ୍ରଜା, ସମସ୍ତଙ୍କର ପତ୍ର ରହିଛି, ଆଉ ସମସ୍ତେ ଏହି ପତ୍ରରେ ଛୁଆମାନଙ୍କର ପାଠପଢ଼ା କିମ୍ବା ଦେହପା ହସ୍ପିଟାଲ କେସ୍ କି ପିନ୍ଧନ ପଟା ଏସବୁଥିରୁ ହୁଏ, ହେଲେ ଏ ବର୍ଷ ପତ୍ର ନ ଯିବା ଦ୍ୱାରା ଆମର ବହୁତ ଅସୁବିଧା ହେଉଛି। ପ୍ରତି ପରିବାରରେ 2-3 କ୍ୱିଣ୍ଟାଲ ପତ୍ର ଜମା ହୋଇକରି ରହିଛି। ପାଖାପାଖି ଗାଁରେ 200 କ୍ୱିଣ୍ଟାଲ ପତ୍ର ପଡ଼ି ରହିଛି। ଯଦି ବିକ୍ରି ହେବ ତାହେଲେ କେତେ ପଇସା ଗାଁ ପାଇଁ ରୋଜଗାର ହେଇପାରିବ ବୋଲି ଭାବୁଛୁ? ହାରାହାରି 4 ଲକ୍ଷ 4.5 ଲକ୍ଷ ଭିତରେ ହେବ। ସରକାର ଏ ପତ୍ର ନେଉନାହାନ୍ତି, ଏପଟେ ମଧ୍ୟ ଘରୋଇ ଭାବରେ ଏ ପତ୍ର ବିକିବା ପାଇଁ ପରମିସନ ନାହିଁ, ତେଣୁ ଲୋକ ଏସବୁ ନେଇକରି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ତମେ କିଛି ମାନେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇଛ? ହଁ, ଫରେଷ୍ଟରକୁ ରେଞ୍ଜରକୁ କହିଲୁ, ସେ କିଛି ଶୁଣିବାକୁ ନାହିଁ। କହିଲ ମାନେ ନା ଲିଖିତ ଆକାରରେ ଦେଇଛ? ଲିଖିତ ଭାବେ ଦେଲୁ, ସେ ଗ୍ରହଣ କଲେ ନାହିଁ। ତେଣୁ ସରକାରଙ୍କୁ ସରକାର ଏ ପତ୍ରକୁ କିଣିବା ପାଇଁ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ। ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି କି ଫରେଷ୍ଟ ଡିପାର୍ଟମେଣ୍ଟର କେନ୍ଦୁଲି ବିଭାଗର ରେଞ୍ଜର ମହାଶୟ ଶ୍ରୀଯୁକ୍ତ ଇନ୍ଦ୍ରଜିତ ପ୍ରଧାନଙ୍କୁ ତାଙ୍କର ଫୋନ୍ ନମ୍ବର ମାଧ୍ୟମରେ ଏବଂ ପତ୍ର ମାଧ୍ୟମରେ ଏ ପତ୍ର କିଣିବା ପାଇଁ ଦାବି ରଖନ୍ତୁ। ତାଙ୍କର ଫୋନ୍ ନମ୍ବର ହେଉଛି 9778475377। ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।